ସାପ କାମୁଡ଼ିଲେ କ'ଣ କରିବେ, କ'ଣ କଲେ ବଞ୍ଚି ଯାଇପାରେ ଜୀବନ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ସାପ କାମୁଡ଼ି ଦିଏ ବ୍ୟସ୍ତ ହୁଅନ୍ତୁ ନାହିଁ। ସର୍ବପ୍ରଥମେ କାମୁଡ଼ିଥିବା ସ୍ଥାନକୁ ସାବୁନରେ ଧୁଅନ୍ତୁ ଏବଂ ସେହି ସ୍ଥାନକୁ କପଡ଼ାରେ ଏହିପରି ଭାବେ ବାନ୍ଧନ୍ତୁ ଯେମିତି ରକ୍ତ ପ୍ରବାହ କମ୍ ହେବ କିନ୍ତୁ ବନ୍ଦ ହେବ ନାହିଁ। ରକ୍ତ ପ୍ରବାହ ବନ୍ଦ ହୋଇଗଲେ ବିଷ ଜମିଗଲେ ସେହି ଅଙ୍ଗଟି ଅଚଳ ହୋଇଯାଇପାରେ। ବିଷାକ୍ତ ସାପ କାମୁଡ଼ିଥିଲେ ବି ଆହତ ବ୍ୟକ୍ତିଙ୍କୁ ଜଣାନ୍ତୁ ନାହିଁ। କେଉଁ ସାପ କାମୁଡ଼ିଛି ନ ଜାଣିପାରିଲେ ତାର ଫଟୋ ଉଠାଇ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲକୁ ନିଅନ୍ତୁ। ସାପକୁ ମାରିବା କି ଗୁଣି ଗାରେଡ଼ିରେ ସମୟ ନଷ୍ଟ କରନ୍ତୁ ନାହିଁ। ବିନା ଡାକ୍ତରୀ ପରାମର୍ଶରେ କୌଣସି ଘରୋଇ ଉପଚାର